ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ମାଟି ଗଦା ତଳୁ ଚାଲିଛି ଜୀବନ ଖୋଜା। ଦୁଇ ଦିନ ଧରି କ୍ଷତିଗ୍ରସ୍ତ ଅଞ୍ଚଳରେ ଜୋରଦାର ରିଲିଫ ଓ ରେସ୍କ୍ୟୁ ଅପରେସନ। ୱାଇନାଡ଼ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 275 ଟପିଲାଣି। ଚୁରାଲମାଲାରେ 190 ଫୁଟର ବେଲି ବ୍ରିଜ୍ ନିର୍ମାଣ କଲା ସେନା। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାହୁଲ ଓ ପ୍ରିୟଙ୍କା। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅନୁସୂଚିତ ଜାତି ସଂରକ୍ଷଣରେ ଉପବର୍ଗୀକରଣକୁ ଅନୁମତି। 2004 ଫୈସଲାକୁ ବଦଳେଇଲେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ବୃହତ୍ତର ଖଣ୍ଡପୀଠ। ଏସ୍ସି ଏସ୍ଟି ସଂରକ୍ଷଣରୁ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯିବା ଉଚିତ। କ୍ରିମି ଲେୟାର ଚିହ୍ନଟ ପାଇଁ ରାଜ୍ୟଗୁଡ଼ିକ ନୀତି ପ୍ରସ୍ତୁତ କରିବା ଦରକାର। କାଲି ଛାଡ଼ିଥିଲେ ବିଜେଡି, ଆଜି ପଦ୍ମ ଧରିଲେ ମମତା ମହାନ୍ତ। ଖାଲି ପଡ଼ିଥିବା ସିଟ୍ରେ ମନମୋହନ ସାମଲଙ୍କୁ ରାଜ୍ୟସଭା ପଠାଇ ପାରେ ବିଜେପି। ମମତାଙ୍କୁ ପ୍ରସ୍ତାବିତ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷା କରାଯିବା ନେଇ ଚର୍ଚ୍ଚା। ବିଜେଡି କହିଲା ଚକ୍ରାନ୍ତ କରୁଛି ଜାତୀୟ ଦଳ, ଯିଏ ବି ଦଳ ଛାଡ଼ିଲେ ପଡ଼ିବନି କିଛି ଫରକ। ସଂସଦରେ ରେଳମନ୍ତ୍ରୀଙ୍କ ରୌଦ୍ର ରୂପ, ବିରୋଧୀଙ୍କ ଉପରେ ବର୍ଷିଲେ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସର 58 ବର୍ଷର ଶାସନ କାଳରେ ରେଳ ଦୁର୍ଘଟଣା ହାର ନେଇ ଉଠିଲେ ପ୍ରଶ୍ନ, କହିଛନ୍ତି ଆମେ ରିଲ୍ ନୁହେଁ କଠିନ ପରିଶ୍ରମ କରୁ। ଅଶ୍ୱିନୀ ନିଜ ନୈତିକ ଦାୟିତ୍ୱକୁ ଗ୍ରହଣ କରୁନଥିବା କହିଲେ କଂଗ୍ରେସ ନେତା ଗୌରବ ଗୋଗୋଇ। ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱର ଖଣ୍ଡଗିରି ଥାନା ଘାଟିକିଆ ହତ୍ୟା ମାମଲାରେ ରାୟ। ଦୋଷୀ ସଞ୍ଜିତ ଦାସଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦରା ଜଜ୍ 2। 2022 ଜୁନ୍ 9 ନିଜ ପତ୍ନୀଙ୍କୁ 33 ଥର ଛୁରା ମାଡ଼ କରି ମାରିଥିଲା ନୃଶଂସ ସ୍ୱାମୀ। ଝିଅର ତଣ୍ଟି କାଟି ହତ୍ୟା ପାଇଁ ଉଦ୍ୟମ। ଏବଂ ଅଗଷ୍ଟରେ ଦେଶବ୍ୟାପୀ ସ୍ୱାଭାବିକ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କାଲି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।